मुई बोची थी बजाए गीत गाउथिमी हो, मुई बोची थी बजाए गीत गाउथिमी हो, मुई गीत गाई गाई मोले मोरी जिमी। सुनिले तो कि भली गीतरे गीतरे निजर मनर वेदना को भयान करुछंती पद्मश्री। सतरे गीत ही तांको जीवन, गीतरु आरंभ आउ गीत हेउ शेष जीवन। दुखभरा कंठरे एमिती कामना करिछंती हरिपाल। बयसर अपराह्नरे पाद दैछंती पद्मश्री जितेन्द्र हरिपाल। गाइछंती अनेक गीत आउ साउंटिछंती अनेक सम्मान, किंतु देखंतु तांको घरर ए चित्रको केमिती अवस्थारे कटुछि पद्मश्रीक दिन। प्रशासन जे एक जाणिनी ता नुह, सबु जाणिबि प्रशासन चुप। 22 दिन हला एमिती विपद संकुल अवस्था रे रहतिले बि बाप ओजा अमलर पैतृक घर को छाड़ी बाहर को जीवेनी बोली कोहबरा कंठरे कहिछंती हरिपाल। बबु फंपा हि कि रही छि देखु छु पूरा घर सेति भई से साइड रे गोडे से बेड टाने कि से साइड रे मुन एकाई रे छाड़ी पाउनी घर को। यार मोह मो संग रे बहुत अछि, ये मते चापी देबो चापी देबो, चिंता नै, किंतु मु सेठी एका रोजे सेठी सोई जाई छि। एठी पड़ी रही छि तांका संगीत साधनार से स्मृति। भंगा घरर कांथरे झुलुछि तांका संगीत जीवनर स्वीकृति। खूब स्वाभिमानी पद्मश्री घर खंडे पाई कहारी को अनुरोध करि नाहंती। दुख आउ कोह को प्रकाश करुनथिले बि हरिपालक कथा ही बयान करुछि तांका मनर वेदना को। ଏଇଟା ତ ଅଜା ପଣ ଅଜା ପିରିୟଡ଼ରୁ ରହୁଥିଲୁ ଆମେ, ତାପରେ ଅନେକ ସମୟରେ ମରାମତି କରିକି ବି ରହିବାକୁ ହେଇଛି, ଆଉ ଏଇ ବର୍ଷ କିନ୍ତୁ ଆଉ ସମ୍ଭାଳି ପାରିନା ସେ ପଡ଼ିଲା, ବାଣ୍ଟି ବାଣ୍ଟି ହେଇକି ରହିବାକୁ ପଡ଼ୁଛି। ସେ ଅଛନ୍ତି ଯେଉଁ କିଛି ପଡ଼ୋଶୀ ଅଛନ୍ତି, କିଛି ରିଲେଟିଭ୍ ଘରେ ଅଛନ୍ତି, ଏମିତି ହେଇକି ରହିବାକୁ ପଡ଼ୁଛି। ଯେତେବେଳେ ପର୍ଯ୍ୟନ୍ତ ତିଆରି ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଇଏ କୌଣସି ଆଡ଼େ ଆଡ଼ଜଷ୍ଟ କରିବାକୁ ରହିବ। ହରିପାଲଙ୍କ ପରିବାର କହିଲେ ସ୍ତ୍ରୀ ଦୁଇ ପୁଅ ନାତି ନାତୁଣୀଙ୍କୁ ମିଶାଇ 11 ଜଣ। ଘର ଭାଙ୍ଗିଯିବା ପରେ ଅନ୍ୟ ସ୍ଥାନରେ ସ୍ତ୍ରୀ ପିଲାଙ୍କୁ ନେଇ ମୁଣ୍ଡ ଗୁଞ୍ଜିଥିବା ବଡ଼ ପୁଅ ଏବେ 8 ଜଣ ଅଛନ୍ତି। କାନ୍ଥରେ ଝୁଲୁଥିବା ଏ ଫଟୋ ତାଙ୍କ ମଝିଆ ପୁଅଙ୍କର। 10 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି ମଝିଆ ପୁଅ। ସାନ ପୁଅ ଦିବ୍ୟାଙ୍ଗ, ସଙ୍ଗୀତ ସାଧନାରେ ବାପାଙ୍କ ସହ ଢୋଲକି ବଜାନ୍ତି ସାନ ପୁଅ। ପରିବାରର ସମସ୍ତେ କଳାକାର। ଭଡ଼ା ଅଟୋ ଚଲଉଛେ, ଇଏ ମ୍ୟୁଜିକ୍ କରୁଛୁ ଯେ ଅଛନ୍ତି ସବୁ ଲକ୍ଡାଉନ୍ ଲାଗି ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ ବନ୍ଦ ଅଛି। ଆମେ ଅଛୁ ମୋର 2 ଛୁଆ, ମା ବାପା, ଫେର୍ ମୋର ଭାଇର ଆରୁ 5 ଏଇ ବର୍ଷା ଯେନ୍ ହେଲା ତ ଭାଙ୍ଗଲା, ଲଗାତାର ବର୍ଷା। ହଁ, ଲଗାତାର ବର୍ଷା ହେଲା ବୋଲେ ମୁଁ ସାମୁସି ବି କୁଡ଼ି ଦଉଛ। ଆଚ୍ଛା, ରିଲେସନ୍ ଘର ମାନେ ଅଛେ, ବହୁତ ଖରାପ ଲାଗୁଛି। ଆମର ଘର ଭାଙ୍ଗି ଯାଇଛି ଯେ, ବହୁତ ଦୁଃଖ ଲାଗୁଛି। ସମସ୍ତଙ୍କର ଘର ମାନକେ ରହୁଛନ୍ତି, ଏଇଟା ମୋର ଶାଶୁ ଘର ବି ପାଖେ ଦିଆହେଇଛି। ଏଇ ମୋର ଶାଶୁ ଘର ବି ବଖରେନ ଘର ଅଛି, ସେମାନେ ବି ଏନ୍ତା କମେଇ ଖାଇଲା ଲୋକ ଯେ ମୋର ବି ବଡ଼ ଘର ଥିଲେ, ଆମ ଘର ଲୋକ କିଛି ତ ସାହାଯ୍ୟ କରିପାରିଥିଲେ। ମୋର ବି ବଡ଼ ଘର ମନର କୋହ ଆଖିରୁ ସ୍ପଷ୍ଟ ପାରି ହୋଇପଡ଼ୁଛି। ମନର କଥା ନ କହିଲେ ବି ଭଗବାନଙ୍କ ଉପରେ ରଖିଛନ୍ତି ଅତୁଟ ବିଶ୍ୱାସ। ବିଶ୍ୱାସ ରଖିଛନ୍ତି ଶ୍ରୋତାଙ୍କ ଆଶୀର୍ବାଦ ହିଁ ଦୂର କରିବ ତାଙ୍କ ଦୁର୍ଦ୍ଦଶା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହିତ ସିଂଙ୍କ ସହ ମଳୟ ହୁଇ ଅର୍ଗସ୍ ନ୍ୟୁଜ୍।